ଭାଇ, ଆପଣ କେଉଁଠୁ କେଉଁଠୁ ବୁକିଂ କରିଥିଲେ ଭାଇ ବାଇକ୍? ମୁଁ ଡୁମଡୁମାରୁ ମଞ୍ଚେଶ୍ୱର ବୁକିଂ କରିଥିଲି। ଆଚ୍ଛା, ଆଜ୍ଞା। ଆପଣ ଭାଇ କ'ଣ ମାନେ ବାଇକ୍ ସବୁବେଳେ ବୁକିଂ କରି ଆସନ୍ତି, ଯିବା ଆସିବା କରନ୍ତି? ନାଇଁ, ସବୁବେଳେ ତ ନୁହଁ। ଯେତେବେଳେ ମୋର ଅର୍ଜେଣ୍ଟ ଦରକାର ଥାଏ, ଲେଟ୍ ହେଇଯାଏ, ସେଇ ଟାଇମ୍ରେ ମୁଁ ବାଇକ୍ ଟ୍ୟାକ୍ସିରେ ଭାଇ ଆପଣ କ'ଣ ସୁବିଧା ପାଉଛନ୍ତି? ବାଇକ୍ରେ ଯାହାହେଲେ ବି ଆମର ବଜେଟ୍ଟା ପକେଟ୍ ଫ୍ରେଣ୍ଡଲି ରହୁଛି। ଆଉ ସେଇଟା କ୍ୟାବ୍ କି ଅଟୋ ଠାରୁ ମାନେ ଅଧିକ ଜଲ୍ଦି ଟାଇମ୍ରେ ପହଞ୍ଚି ଦେଉଛି। ଆଜ୍ଞା, ଆଜ୍ଞା। ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଆମ ଦରକାର ଥିଲା। ଭାଇ, ଆଗାମୀ ଦିନରେ ଆମର ବାଇକ୍ ଟ୍ୟାକ୍ସି ବନ୍ଦ ହେବାର ଅଛି। ତ ଆପଣ ବାଇକ୍ ଟ୍ୟାକ୍ସି ବନ୍ଦ ହେଲେ କ'ଣ ଅସୁବିଧାର ସମ୍ମୁଖୀନ ପାଇବେ? ବାଇକ୍ ବନ୍ଦ ହେଇଗଲେ ଯାହାହେଲେ ବି ପ୍ରୋବ୍ଲେମ୍ ତ ହେବ ବହୁତ ସାରା। ଯେମିତି ବଜେଟ୍ ବଢ଼ିଯିବ ଆଉ ଟାଇମିଂରେ ଯେତେବେଳେ ଅଟୋ କ୍ୟାବ୍ ଯେଉଁ ଜିନିଷଟା କହିଲେ, ତାଠୁ ମାନେ ଜଲ୍ଦି ତ ପହଞ୍ଚି ହେବନି। ଆଉ ସବୁ ସିଚୁଏସନ୍ରେ ତ ଅଟୋ ଆଉ କ୍ୟାବ୍ ତ ଯାଇକି କ୍ୱିକଲି ପହଞ୍ଚି ପାରିବନି ଟାଇପ୍ର। ଆଜ୍ଞା ଆଜ୍ଞା ସେଥିପାଇଁ। ତ ଭାଇ, ଆମର ପ୍ଲାଟଫର୍ମ ନାଁ ହେଉଛି ଅଲ୍ ଓଡ଼ିଶା ଗିଗ୍ ୱାର୍କର୍ସ ୟୁନିୟନ୍। ତ ସେଥିରେ ମେମ୍ବର ମାନେ ଆମର ସବୁ କାମ କରୁଛନ୍ତି। ତ ତାଙ୍କୁ କ'ଣ କହିବାକୁ ଚାହିଁବେ? ତ ସେମାନେ ଭାଇ, ବାଇକ୍ ଟ୍ୟାକ୍ସି ବନ୍ଦ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତ ଆପଣ ପବ୍ଲିକ୍ ହିସାବରେ ନିହାତି ପାଇଁ ଆମ ୟୁନିୟନକୁ ସାଥ ଦେବେ ତ, କୁହନ୍ତୁ। ମୁଁ ଅଲ୍ ଓଡ଼ିଶା ଗିଗ୍ ୱାର୍କର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଏତିକ ସବୁ ପରେ ଆଗାମୀ ଯେଉଁ ଜେନେରେସନ୍ ଆସୁଛି, ତା ପାଇଁ ବି ଆମର ବାଇକ୍ ଯେଉଁ ଡେଲିଭରି ରହୁଛି କି ଇଏ ରହୁଛି, ସେଗୁଡ଼ାକ ଆମର ନିହାତି ଦରକାର। ଯାହାହେଲେ ବି ବନ୍ଦ ରହିଲେ ବହୁତ ଆମକୁ ପ୍ରୋବ୍ଲେମ୍ ହେବ ଯାହାହେଲେ ବି। ଆଜ୍ଞା, ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।